18 କୋଟି ଲୋକଙ୍କର କଟିଯିବ ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ ହାତେଇଛନ୍ତି। ତୁରନ୍ତ କିଛି ଜରୁରୀ କାମ କରିନିଅନ୍ତୁ, ନଚେତ୍ ରାସନ କାର୍ଡରୁ ନାଁ କାଟି ଦିଆଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସରକାର ପରାମର୍ଶ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡ କାଟି ଦିଆଯିବ। ରାସନ କାର୍ଡ ହିତାଧିକାରୀ ତୁରନ୍ତ କିଛି ଜରୁରୀ କାମ କରାଇ ନେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ପୂର୍ବଭଳି ମାଗଣା ରାସନ ପାଇପାରିବେ ଆଉ ସରକାରୀ ସୁବିଧା ପୂର୍ବଭଳି ପାଇବାକୁ ସକ୍ଷମ ହେବେ। ଏହା ସହିତ ଅନ୍ୟାନ୍ୟ ସୁବିଧା ପାଇପାରିବେ। ତେବେ ଏବେ ଏହି କାମ କରିବାକୁ ପଡ଼ିବ। ଜାଣନ୍ତୁ, ରାସନ କାର୍ଡ ଧାରୀଙ୍କ ତୁରନ୍ତ ଇ-KYC କରିବାକୁ ପଡ଼ିବ। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ ଇ-KYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତରେ ହିତାଧିକାରୀ କେଉଁମାନେ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବାକୁ ଯୋଗ୍ୟ ତାହା ଜଣାପଡ଼ିବ। ପରବର୍ତ୍ତୀ ଖବର, ଚିତ୍ରକୋଣ୍ଡାରେ ଜଳ ପ୍ରଳୟ। ରାସ୍ତା ଉପରେ ଚାଲୁଛି 4 ଫୁଟ ଉଚ୍ଚର ପାଣି। ଘର ଭିତରେ ପାଣି ପଶିବାରୁ ହନ୍ତସନ୍ତ ହେଉଛନ୍ତି ଲୋକ। ପାଙ୍ଗମ ନଦୀ ଉପରେ ପାଣି ଚାଲୁଥିବାରୁ ମାଲକାନଗିରିକୁ ଯୋଗାଯୋଗ ବିଚ୍ଛିନ୍ନ। ଗାଡ଼ି ମୋଟର ଯାତାୟାତ ଠପ୍ ହୋଇଯାଇଛି। ଗୋଟାରୁ ଗାଁରେ ପଶିଲା ବନ୍ୟା ଜଳ। ଲୋକଙ୍କ କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚାରିଆଡ଼େ ଜଳବନ୍ଦୀ ପରିସ୍ଥିତି। ଲଗାଣ ବର୍ଷାରେ ବେହାଲ ପରିସ୍ଥିତି ସୃଷ୍ଟି ହୋଇଛି। ପୋଲ ଉପରେ ପାଣି ଥିବାରୁ ରାସ୍ତା କଡ଼ରେ ଲମ୍ବା ଲାଇନରେ ଛିଡ଼ା ହୋଇଛି ଗାଡ଼ି ମୋଟର। ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରଦ୍ୱାର ରାସ୍ତାଘାଟ ଜଳମଗ୍ନ ହୋଇ ରହିଛି। ଅଧିକାଂଶ ଲୋକଙ୍କ ଘର ଭାଙ୍ଗି ଯାଇଛି। ଲୋକଙ୍କ କୌଣସି କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।